ଜୋରଦୋର ଆସିଲାଣି। ଏଥର ସ୍କୁଲକୁ ଯାଇକି ନାଦିକି ସେଉ ବୁନ୍ଦିଆ ଖାଇବା ହେଲା। ଆରେ, କି କଥା କହୁଛୁ? ଗଲା ଥର ମିଶ୍ର ମାଷ୍ଟର ଟିକେ ଟିକେ ଦଉଥିଲା, କହିଲା ବେଶୀ ଖାଇଲେ କୁଆଡେ ଝାଡା ହେଇଯିବ। ଯାଉନୁ, ଏଥର ଏମିତି କାଇଦା କରିକି ଚୋରି କରିକି ଖାଇଦବା ଯେ କେହି ବି ଜାଣିପାରିବେନି, ବୁଝିଲୁ ନା? ହଇରେ ଅଲାଜୁକ ଅପଦାର୍ଥ ଗୁଡ଼ାକ, ଆମ ମହାପୁରୁଷମାନେ କେତେ କଷ୍ଟ କରି ଦେଶଟାକୁ ସ୍ୱାଧୀନତା ଦେଇଛନ୍ତି। ତମେ ସେଇ ସ୍ୱାଧୀନତା ଦିବସରେ କହୁଛ ଚୋରି କରିକି ଖାଇବ? ହଇରେ, ତମ ମୁହଁରେ ଟିକେ ଲାଜ ନାହିଁ? ଛି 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 ଛି, ଗୁହ ହେଇଗଲଣି ରେ ତମେ ସବୁ, ଛି ଛି ଛି। ସାଙ୍ଗ, ବୁଢ଼ା ନା ମନେ ମନେ ନିଜକୁ ମହାତ୍ମା ଗାନ୍ଧୀ ବୋଲି ଭାବୁଛି। ହଇରେ ସେଉ ବୁନ୍ଦିଆ ଚୋର, କ'ଣ କହିଲୁ? ଦେବି ଧରିକି ଯେ ଗୋଟେ। କହିଲୁ ଦେଖିଆ, ଆମ ଦେଶକୁ କିଏ ସ୍ୱାଧୀନତା ଦେଇଛନ୍ତି? କିଏ ଆଉ ଦେବ ଜେଜେ? ଇଂରେଜ ମାନଙ୍କର ଗୋଟେ ଇଚ୍ଛା ହେଲା, ସେମାନେ ସ୍ୱାଧୀନତା ଦେଇକି ପଳେଇଲେ। ହଁ ଜେଜେ, ତା ନୁହେଁ ତ ଆଉ କ'ଣ? ଏସବୁ ଇଚ୍ଛା ଇଚ୍ଛାର ଖେଳ। କେତେବେଳେ କ'ଣ ହବ କିଏ ଜାଣିଲା ଯେ? ସବୁ ସେଇ ଭଗବାନଙ୍କର ଇଚ୍ଛା ଜେଜେ। ହଇରେ, ତମେ ଦିଟା କେମିତି ବଞ୍ଚିଛ ଏଇ ଦେଶରେ କହିଲ? ହଇରେ, ଗାନ୍ଧୀ ଆଉ ଅନେକ ମହାପୁରୁଷଙ୍କ ତ୍ୟାଗ ଆଉ ଚେଷ୍ଟାରେ ଏ ଦେଶ କେତେ କଷ୍ଟରେ ସ୍ୱାଧୀନତା ପାଇଲା, ଆଉ ତମେମାନେ ଏମିତି କହୁଛ? ସେମାନେ ବଞ୍ଚିଥିଲେ ତମ ମୁହଁରେ ଝାଡ଼ା କରିଦେଇଥାନ୍ତାରେ, ଛି। ଜେଜେ, ମତେ ଲାଗୁଛି ତମକୁ ଝାଡ଼ା ଫାଡ଼ା ଲାଗୁଛି ନା କ'ଣ, ସେଇଥିଲାଗି ତମେ ଝାଡ଼ା କଥା ଗୁଡ଼ାକ କହୁଛ। ଗଲ, ଆଗ ତମେ ପାଇଖାନା ଯାଇକି ତମ ପେଟକୁ ଆଗ ସ୍ୱାଧୀନତା କରେଇକି ଆସିବ। ହଁ ଜେଜେ, ତମେ ଆଗ ତମ ପେଟକୁ ସ୍ୱାଧୀନତା ଦିଅ। ହେ ପ୍ରଭୁ, ମତେ ଉଠେଇ ନିଅ ହେ। ଇଏ ପୁଡ଼ା ମୁହାଁ ଦିଟା ଯାକ ମତେ ଦହଗଞ୍ଚ କରିକି ମାରିଦେବେ କେତେବେଳେ। ଯାଏ ମୁଁ ଏଠୁ। ଆରେ ସାଙ୍ଗ, ଜାଣିଛୁ? ନାଇଁ ତ, ମୁଁ କିଛି ଜାଣିନି। କିରେ ପାଗଳଟା କିରେ, ମୁଁ ତତେ କହିଲି କେତେବେଳେ ଯେ ତୁ ଜାଣିବୁ, କହିଲୁ? ହଉ ସାଙ୍ଗ, ଆଉ ବୋର ନ କରି କଣ କହିବା କଥା କହିଯା। ଆରେ, ମିଶ୍ର ମାଷ୍ଟର କହୁଥିଲା ଏଥର ସ୍ୱାଧୀନତା ଦିବସ ହେଲେ ଗୋଟେ କୁଇଜ ପ୍ରତିଯୋଗିତା କରିବ, ଆଉ ଯିଏ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ହବ ତାକୁ 4 ପ୍ଲେଟ ବୁନ୍ଦିଆ ଆଉ ସିଙ୍ଗିଡ଼ା ଦବ କହୁଥିଲା। ତାହେଲେ ଆମ ଚୋରି କରିବା ପ୍ଲାନ୍ କଣ ଫେଲ ହେଇଯିବ ସାଙ୍ଗ? ଆରେ ସାଙ୍ଗ, ଚୋରି କଲେ କଣ ତୁ ଅଧିକା ପାଇବୁ? ଆରେ, କୁଇଜରେ ଜିତିଲେ 4 ପ୍ଲେଟ ବୁନ୍ଦିଆକୁ ପ୍ରବଳ ସିଙ୍ଗିଡ଼ା ଦବ ମିଶ୍ର ମାଷ୍ଟର। ଚାଲ, ଆଉ ସମୟ ନଷ୍ଟ ନ କରିକି ପାଠ ପଢିଆ। ସାଙ୍ଗ, ଆମ ଦେଶର ସ୍ୱାଧୀନତା ପାଇଁ ମହାପୁରୁଷ ମାନେ କେତେ ପରିଶ୍ରମ କରିଛନ୍ତି ରେ। ଦେଶ ପାଇଁ ଜୀବନ ବି ଦେଇ ଦେଇଛନ୍ତି, ଆଉ ଆମେ ଆଜି ସ୍ୱାଧୀନ ହେଲା ପରେ ତାଙ୍କୁ ଭୁଲି ଯାଇଛେ। ସତ କହିଲୁ ରେ ସାଙ୍ଗ, ଆମେ ମାନେ ଆଜି ସ୍ୱାଧୀନ ହେଲା ପରେ ଆମ ଦେଶ ମାଟିକୁ ଭୁଲି ଯାଇଛେ।